ସାର୍ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏ ମାନସିକ ଚିନ୍ତା କାହିଁକି ଏବେ ବଢ଼ୁଛି? ଦୁନିଆ ଆଗକୁ ବହୁତ ଗଲାଣି, ଆମେ ଆଧୁନିକ ଜୀବନଶୈଳୀ ଜିଉଛନ୍ତି, କିନ୍ତୁ ସେ ମାନସିକ ଚିନ୍ତା ଏବେ ଅନେକ ଯୁବପିଢ଼ିଙ୍କୁ ଆତ୍ମହତ୍ୟା ଆଡ଼କୁ ନେଇଯାଉଛି। ଦେଖନ୍ତୁ, ଆତ୍ମହତ୍ୟା ଯୁବପିଢ଼ି 15 ବର୍ଷରୁ 45 ବର୍ଷ ମଧ୍ୟରେ ଆତ୍ମହତ୍ୟା ଏକ ସିଗ୍ନିଫିକାଣ୍ଟ କାରଣ ମୃତ୍ୟୁ ହାର ବଢ଼ିବାର। ଆଜିକାଲି ଦୁନିଆରେ ବହୁତ ଶ୍ରେଷ୍ଠ ଯୁବପିଢ଼ି ଅତ୍ୟନ୍ତ ଏସ୍ପିରେସନାଲ, ବହୁତ ଶୀଘ୍ର ସେମାନେ ବହୁତ କିଛି ଏଚିଭ୍ କରିବାକୁ ଚେଷ୍ଟା କରୁଛନ୍ତି। ସାମାଜିକ ପ୍ରେସର, ଫ୍ୟାମିଲି ପ୍ରେସର, ସାଙ୍ଗସାଥୀଙ୍କ ପ୍ରେସର ଅତ୍ୟଧିକ, ଏହାଦ୍ୱାରା ବହୁତ ଷ୍ଟ୍ରେସ୍, ସେମାନେ ଦେ ଆର୍ ଫେସିଂ ଏ ଲଟ୍ ଅଫ୍ ଷ୍ଟ୍ରେସ୍, ବହୁତ ଷ୍ଟ୍ରେସ୍ ସେମାନଙ୍କୁ ହୁଏ। ଏଇ ଷ୍ଟ୍ରେସ୍ ଦ୍ୱାରା କେମିକାଲ ବାଲାନ୍ସ ବ୍ରେନ୍ରେ, ବହୁତ ଆମର କେମିକାଲ ହରମୋନ୍ସ ଅଛି, ସେରୋଟୋନିନ୍, ଡୋପାମିନ୍, ଏଇସବୁର ବାଲାନ୍ସ ବିଗିଡ଼ିଯାଏ, କିନ୍ତୁ ସେଇଟା ଜଣାପଡ଼େନି। କିନ୍ତୁ ସେଥିରୁ ବହୁତ ଗୁଡ଼ାଏ ସିମ୍ପଟମ୍ସ ହୁଏ, ଇରିଟେବିଲିଟି, ଚିଡ଼ଚିଡ଼ ରହିବା, ରାଗିବା, ପାଠ ପାଠ ପଢ଼ିବା ନାହିଁ, ଆଇସୋଲେସନ୍, ସାଙ୍ଗସାଥୀଙ୍କ ସହିତ ନ ମିଶିବା, ଏହା ସହିତ ଏଇ ଷ୍ଟ୍ରେସ୍ ସମୟରେ ମାଦକ ଦ୍ରବ୍ୟ, ଆଲକୋହଲ ହଉ, ଡ୍ରଗ୍ ହଉ, ଏହାର ସେବନ ମଧ୍ୟ ବଢ଼ିଯାଏ। ଏହି ବହୁତ ପ୍ରେସର, ଷ୍ଟ୍ରେସ୍, ଏକ୍ଜାମ୍ ଷ୍ଟ୍ରେସ୍, ପିଏସ୍ ଷ୍ଟ୍ରେସ୍, ସିଏ ଏହା ଆଚିଭ୍ କଲା, ଏହା ସ୍କୋର ଆଣିଲା, ଏହା ଗୋଟେ। ଏହା ଛଡ଼ା ଏଇ କରୋନା ସମୟରେ, ପାଣ୍ଡେମିକ ସମୟରେ କରୋନା ଭାଇରସ୍ ମଧ୍ୟ ଦେଖାଦେଇଛି, ଏହା ମଧ୍ୟ ଆତ୍ମହତ୍ୟାର ରେଟ୍କୁ ଅଧିକ କରିଛି। ଏବଂ ଏହା ସହିତ ଇମୋସନାଲ ପ୍ରୋବ୍ଲେମ୍ସ, ବିହେଭିଅରାଲ ପ୍ରୋବ୍ଲେମ୍, ଯେମିତି ଲଭ୍ ଆଫେୟାର ବ୍ରେକ୍ଡାଉନ୍ କିମ୍ବା ପାରିବାରିକ କଳହ, ଏହା ଯୁବପିଢ଼ିକୁ ଅତ୍ୟଧିକ ଏଫେକ୍ଟ କରିଛି। ମ୍ୟାଡ଼ମ୍, ସାର୍ ଆପଣ ଯେମିତି କରୋନା କଥା କହୁଥିଲେ, ଆମେ ଯେମିତି ଦେଖୁଥିଲେ ଯେ କରୋନା ଟାଇମ୍ରେ ଅନେକ ଲୋକ ଚାକିରି ହରେଇଲେ, ଯଦ୍ୱାରା କି ସେମାନେ ଆର୍ଥିକ ଭାବେ ଦୃଢ଼ ହେଇପାରିଲେନି, ଧୀରେ ଧୀରେ ଦୁର୍ବଳ ହେଇଗଲେ, ସେଇଟା ବି ଗୋଟେ ମୋତେ ଲାଗୁଛି ଯେ ପ୍ରଭାବ ପକାଉଥିବ ସେମାନଙ୍କର ମେଣ୍ଟାଲ ହେଲ୍ଥ ଉପରେ, ଆଉ ସେମାନେ ମାନସିକ ସ୍ଥିତି ତାଙ୍କର ନିଜର ହରାଇ ବସୁଥିବେ, ଆଉ ସେଇଟାକୁ ତାକୁ ନେଇକି ସେମାନେ ଆତ୍ମହତ୍ୟା ବି କରିଥାଇପାରନ୍ତି। ନିଶ୍ଚୟ, ଦେଖନ୍ତୁ, ସ୍ୱାସ୍ଥ୍ୟ କହିଲେ ଆମେ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଏବଂ ସାମାଜିକ ସୋସାଇଟାଲ ସ୍ୱାସ୍ଥ୍ୟକୁ କହୁ। ଏହା ଫାଇନାନ୍ସିଆଲ ବ୍ରେକ୍ଡାଉନ୍ ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହବା, ଆର୍ଥିକ ଚିନ୍ତାଧାରା ନିଶ୍ଚୟ ଏକ ବିରାଟ ବଡ଼, କାହିଁ ଆଜିକାଲି ଦୁନିଆରେ ଯାହା ଅତ୍ୟଧିକ ଦରଦାମ ବୃଦ୍ଧି, ଏହି ସମୟରେ ନିଜର ସାମାଜିକ ଷ୍ଟେଟସ୍ ମେଣ୍ଟେନ୍ କରିବା ପାଇଁ ଫାଇନାନ୍ସର ବହୁତ ନିଡ୍ ଥାଏ। କିନ୍ତୁ ଯେଉଁ କରୋନା ଭାଇରସ 2 ବର୍ଷ 2.5 ବର୍ଷ ଧରି ଯେଉଁ ସମୟରେ ଲୋକ, ବହୁତ ଲୋକ ଜୀବିକା ହରାଇଲେ, ଅର୍ଥନୀତିରେ ଅନେକ ଡାଉନ୍ ଗ୍ରେଡ୍ ହେଲା, ସେ ସମୟରେ ବହୁତ ଏଫେକ୍ଟ କରୁଛି। ଏବଂ ଏହା ଛଡ଼ା ଇନଫେକ୍ସନ୍ ନିଜେ ଗୁଡ଼ାଏ କାରଣ ଦେଇଛି। ଦେଖନ୍ତୁ, ଷ୍ଟ୍ରେସ୍ର ଗୋଟେ ମେନ୍ କାରଣ ହେଲା ଆପଣଙ୍କୁ ଡିପ୍ରେସନ୍ ହବା, ଏଙ୍ଗଜାଇଟି ହବ। ସେ ଡିପ୍ରେସନ୍ ଏଙ୍ଗଜାଇଟିରେ ଆପଣଙ୍କୁ ଲାଗିବ ଯେମିତି ଦୁନିଆରେ ହତାଶ ଭାବ ହେଇଯିବ, ହୋପ୍ଲେସନେସ୍, ଆଉ ଭାବିବେ ଆଗକୁ କିଛି ଆଶା ହିଁ ନାହିଁ, ସବୁ ଆଶା ମରିସାରିଛି, ଏବଂ ଆଇ ଏମ୍ ୱର୍ଥଲେସ୍, ମୋର କିଛି ଭାଲ୍ୟୁ ନାହିଁ, ଦୁନିଆ ପୁରା ଅନ୍ଧାର ଦେଖାଯିବ, କାହା ସହିତ ଆପଣ କଥା ହେଇପାରିବେନି। ଏହା ଯଦି ଫ୍ୟାମିଲିରେ ମଧ୍ୟ ଅଛି ଡିପ୍ରେସନ୍ ଆଣ୍ଡ ଏଙ୍ଗଜାଇଟି, କିମ୍ବା ଆପଣ ଏଇଭଳି ଫିଲିଂ କଲା ସମୟରେ ଅନ୍ୟାନ୍ୟ ମାନସିକ ଚିନ୍ତା ଦେଇକି ଯାଉଛନ୍ତି, ଯଦି ଫାଇନାନ୍ସିଆଲ କହିଲି, କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍ସ ହେଲା, କିମ୍ବା ମେରାଇଟାଲ ପ୍ରୋବ୍ଲେମ୍, ଦାମ୍ପତ୍ୟ କଳହ ହେଲା, କିମ୍ବା ଅନ୍ୟାନ୍ୟ ଜବ୍ ଷ୍ଟ୍ରେସ୍ ହେଲା, ଏଇସବୁ, କିମ୍ବା ଫିଜିକାଲ ରୋଗ, ବହୁତ ସମୟରେ ଲୋକଙ୍କୁ ଡାଇଗ୍ନୋଜ୍ ହୁଏ, କ୍ୟାନ୍ସର ଡାଇଗ୍ନୋଜ୍ ହୁଏ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏହା ବହୁତ ଷ୍ଟ୍ରେସ୍ ଆଣେ, କ'ଣ ହବ ଆଗକୁ, ଏବେ ବିଭିନ୍ନ ମାନସିକ ଦୁଶ୍ଚିନ୍ତାରେ ନିଦ ଆସେନି, ଭୟଙ୍କର ଭୟ ଲାଗେ, ଆଉ ଅନ୍ଧାର ଦେଖାଯାଏ, ସେହି ସମୟରେ ଲାଗେ କି ଆଉ କିଛି ଆଶା ନାହିଁ। ତ ଯେତେବେଳେ ମନୁଷ୍ୟ ସମସ୍ତ ଆଶା ହରେଇଦିଏ, ତ ଆତ୍ମହତ୍ୟାକୁ ନିଜର ଶେଷ ପନ୍ଥା ରୂପେ ସେ ଭାବିନିଏ, ସେ ଜାଣିନି, ଜାଣିପାରେନି ଯେ ଅନ୍ୟାନ୍ୟ ରାସ୍ତା ମଧ୍ୟ ଅଛି, ସାଙ୍ଗସାଥିଙ୍କୁ କଥା ହେବା, ସପୋର୍ଟ ଗ୍ରୁପ୍ କରିବା।